ଆଜି ସକାଳେ ଶୁଣିଲି ବିପନ୍ନ ବିନ ରେଷ୍ଟ୍ରିକ୍ଟ 20 ବର୍ଷ ହେଲାଣି 22 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚୁଛି। ଏଇଟା ନାହିଁ ଯେ କେସ୍ଟା ହେଇଗଲା ତାପରେ କେସ୍ଟା ସେଥିରେ ସରିଗଲା। ବହୁତ କଷ୍ଟ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି, ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି, ମୋ ଘରକୁ ପଥର ମାରିଛନ୍ତି, ଯବାନ ମାନେ ଆସି ମୋ ଘରକୁ ପଥର ମାରିକି ମୁହଁ ପାଟି କୁହାହେଇଛି, ମୁହଁ ପାଟି କରିକି ବନ୍ଦ କରି ରହ ବୋଲି ମୋତେ ଥ୍ରେଟନିଂ ଦେଉଥିଲେ। ମୋ ଘରେ ମୁଁ ରହିପାରିଲିନି, ମୋତେ ଏତେ ହଇରାଣ କଲେ। ବହୁତ ଷ୍ଟ୍ରଗଲ୍ ମୁଁ କରିଛି 20 ଇୟର୍ସରେ। ଶେଷରେ ଯାହା ହଉ ସୁଧାଂଶୁ ଷଡ଼ଙ୍ଗୀ ସରକାର ଉଦ୍ୟମରେ ସେ ଧରା ପଡ଼ିଛି ବିପନ୍ନ ବିଶ୍ୱାଳ। ଗୋଟେ ଗ୍ରୁପ୍ଟେ ଲୋକ ଆସିକି ହଁ ଥ୍ରେଟନିଂ ଦେଉଥିଲେ, ମାରିଦେବାକୁ ଚେଷ୍ଟା କରୁଥିଲେ, ପ୍ରାଣରେ ପୁରା ପାଟି ବନ୍ଦ କରିକି ଘରେ ବସେ ବୋଲି ଥ୍ରେଟନିଂ ଦେଉଥିଲେ। ନା CBI ଭଳିଆ ସଂସ୍ଥା ଯେଉଁଠି ଚୁପ୍ ପଶିଗଲା, ନିଶ୍ଚୟ ମୁଁ ଆଇ ଏମ୍ ଭେରି ଗ୍ରେଟଫୁଲ୍ ଟୁ ସୁଧାଂଶୁ ଷଡ଼ଙ୍ଗୀ ସାର୍, ଅସମ୍ଭବକୁ ସେ ସମ୍ଭବ କରି ଦେଖେଇଦେଲେ। ନାଇଁ ମୁଁ କିଛି ଜାଣିନଥିଲି, କିଏ ତ କହୁଥିଲା ସେ ମରିଯାଇଛି, କିଏ କହିଲା ତାକୁ ସେ ମରିଯାଇଛି, କିଏ କହିଲା ତାକୁ ବାହାରକୁ ବାହାର କରିଦେଇଛନ୍ତି, କଣ୍ଟ୍ରି ବାହାରୁ ବାହାର କରିଦେଇଛନ୍ତି, ତେଣୁ ସବୁ ସବୁ କିଛି କିଛି ଶୁଣିବାକୁ ମିଳୁଥିଲା। କିନ୍ତୁ ମୁଁ ବହୁତ ଆକ୍ଚୁଆଲି ମୋର ଇଏ ହୋପ୍ ବହୁତ କମିଯାଇଥିଲା ସେ ଧରା ପଡ଼ିବ ବୋଲି। ଯେଉଁମାନଙ୍କ ନାଁରେ ମୁଁ କେସ୍ ଫାଇଲ୍ କରିଥିଲି ସେମାନେ ରିଭେଞ୍ଜ ନେବା ପାଇଁ ଏଇଟା କରିଥିଲେ। ଯାହା ଯାହା ନାଁରେ ମୁଁ କେସ୍ ଫାଇଲ୍ କରିଥିଲି, ଇନ୍ଦ୍ରଜିତ ରାୟ, JB ପଟ୍ଟନାୟକ, କିଏ କରିଥିଲା କନ୍ସ୍ପିରେସି ଆଙ୍ଗେଲ୍ଟା ସେଇଟା ବି CBI ଉପରେ ଡିପେଣ୍ଡ କରୁଛି। ସେମାନେ ସଲ୍ଭ କରିବା କଥା କନ୍ସ୍ପିରେସି ଆଙ୍ଗେଲ୍, କିଏ ଏଇ କ୍ରାଇମ୍ଟାକୁ କରିଥିଲା, ସେଇଟା ମୁଁ ଆଶା କରୁଛି ଯେ CBI ଆଟଲିଷ୍ଟ ସେତିକି ଇନ୍ଭେଷ୍ଟିଗେଟ୍ କରିବେ ଏବଂ ବାହାର କରିବେ। ଫାଶି ମିଳୁ, ଫାଶି ନହେଲେ ଲାଇଫ୍ ଲଙ୍ଗ୍ ଜେଲ୍ ମିଳୁ, ଯେତେ ଦିନ ବଞ୍ଚିବ ଜେଲ୍ରେ ରହୁ। ମୁଁ ଆଶା କରୁଛି CBI ଏବେ ଯେତେବେଳେ ମେନ୍ ଏକ୍ୟୁଜ୍ ଧରା ପଡ଼ିଲା, CBI ସେଇଟା ଇନ୍ଭେଷ୍ଟିଗେଟ୍ କରିକି ବାହାର କରିବ ବୋଲି ମୁଁ ଆଶା କରୁଛି CBI ଠୁ। କିଏ କରେଇଥିଲା ଏ ଘଟଣାଟା? ସେମାନେ ତ ନିଜେ କରିନଥିଲେ, ତାଙ୍କୁ କିଏ କରେଇଥିଲା? ତ କିଏ କରେଇଥିଲା ଏ ଘଟଣାଟା ସେଇଟା ମୁଁ ଆଶା କରୁଛି CBI ବାହାର କରିବେ। ଇଣ୍ଟେନ୍ସନ୍ ଥିଲା ଡରିବାକୁ, ରିଭେଞ୍ଜ ନେବାକୁ। ଏବେ ଯେମିତି ଥ୍ରେଟନିଂ ଦେଉଛନ୍ତି 20 ଇୟର୍ସ ହେଲାଣି, ମୁଁ ବନ୍ଦ କରିକି ଘରକେ ଅନ୍ଦର ବୈଠନା, ପାଟି ବନ୍ଦ କରି ଘର ଭିତରେ ବସେ ପର୍ଯ୍ୟନ୍ତ ବି ଆସୁଥିଲା। ମୁଁ ମୋ ଘରେ ଛାଡ଼ିକି ପଳେଇଲି, କହିଲି ମୋ ଆପାର୍ଟମେଣ୍ଟରେ ମୁଁ ରହିପାରିଲିନି। ଡରିଥିଲେ ତ ମୁଁ ଇଲ୍ କରିଯାଇଥାନ୍ତି, ମୁଁ ଡରିନି କେବେ, ହଇରାଣ ହେଇଛି ବହୁତ, ଭାଙ୍ଗି ପଡ଼ିବେନି। ଜୁଡ଼ିସିଆଲ ପ୍ରୋସେସ୍ଟା ଇଜି ନାହିଁ ଆମ କଣ୍ଟ୍ରିରେ, ବହୁତ ଲମ୍ବା ପ୍ରୋସେସ୍ଟା। ଆଗ ପୋଲିସ ଇନ୍ଭେଷ୍ଟିଗେଟ୍ କରିବ, ପୋଲିସ ଚାର୍ଜସିଟ୍ କରିବ, ତାପରେ କୋର୍ଟକୁ ଯିବ, କୋର୍ଟରେ ଟ୍ରାଏଲ୍ ହେବ। ଇଟ୍ସ ଏ ଭେରି ଲଙ୍ଗ୍ ଆଣ୍ଡ ଟିଡିୟସ୍ ପ୍ରୋସେସ୍। ଏଥିରେ ଯିଏ ହେଲେ ବି ଯିଏ ଭିକ୍ଟିମ୍, ଯେଉଁଠି ଆମ ସୋସାଇଟି ଯେମିତି ଭିକ୍ଟିମ୍ମାନଙ୍କୁ ଦେଖନ୍ତି, ଯିଏ ହେଲେ ଭାଙ୍ଗି ପଡ଼ିବ। ତ ମୋର ଆଡ଼ଭାଇସ୍ ସେମାନଙ୍କୁ ହେଉଛି ଭାଙ୍ଗିବେନି, ଡରିବେନି କି ଭାଙ୍ଗିବେନି। ଆଉ ମୁଁ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଜଣାଉଛି, ତାଙ୍କ ପୋଲିସ ଏତେ ବଡ଼ ସଫଳତା କଲେ।